ମୋଦି ସରକାର ବିରୋଧ ଅଛୁ, ମୋଦି ସରକାର ବାରମ୍ବାର କରୁଛୁ, ଆମେ ଜାଣିଛନ୍ତି ଭାରତ ବନ୍ଦ କାହିଁକି ଲୋକ ଆସୁଛ କାହିଁକି ଆମେ ତ ଦୁଇ ଦିନ ପିକନିକ ଭାବନ୍ତୁ ଯାଆନ୍ତୁ ଘରକୁ କିଛି ନାହିଁ ଦୁଇ ଦିନ ଆପଣ ବିଜୟ କରନ୍ତୁ ଯାଆନ୍ତୁ ଗାଡି ରଖିଦେଇ ଚାଲ ଚାଲ ପଳାନ୍ତୁ କିଛି ଅସୁବିଧା ନାହିଁ ଗାଡି ରଖିଦେଇ ଚାଲ ଚାଲ ଭାତ ବନ୍ଦ ଅଛି ଦି ଦିନ ନ ପଢିଲେ ଜଣେ ମୃତ ହେଇଯିବନି ଆରାମସେ କୋପରେଟ କରନ୍ତୁ ଆମକୁ ଆମେ ଦି ଦିନ ଭାତ ବନ୍ଦ ଡାକରା ଦେଇଛୁ ଗାଡି ଯାଉଛନ୍ତି ସେଟା ମେସେଜ ଆପଣ ବୁଲେଇକି ମ୍ୟାଡମ୍ ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହିଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।